ବାତ୍ୟା ଦାନାରେ ଆମ ବାଡ଼ିର କେମିତି ଅବସ୍ଥା ହେଇଛି। ସବୁ ଗଛ ପୁରା ଉପୁଡ଼ି ପଡ଼ିଛି। ଆମ୍ବ ଗଛଟି ପୁରା ନଷ୍ଟ ହେଇଯାଇଛି। ଯାହା ଥିଲା ବାଡ଼ିରେ ସବୁ ଭାଙ୍ଗି ଯାଇଛି। ଲେମ୍ବୁ ଗଛ, ଅମୃତଭଣ୍ଡା ଗଛ, ନଡ଼ିଆ ଗଛ, ଆକାଶିଆ ଗଛ ସବୁ ନଷ୍ଟ ହେଇଯାଇଛି। ମୋ ମାଆଙ୍କର ମନ ବହୁତ ଦୁଃଖ ସେଥିଲାଗି। କିଛି ନାହିଁ ଆଉ ସବୁ ନଷ୍ଟ। ଦେଖନ୍ତୁ ଅମୃତଭଣ୍ଡା ଗଛଟି କେମିତି ଭାଙ୍ଗି ପଡ଼ିଛି। ନଡ଼ିଆ ଗଛଟି ପୁରା ଶୋଇଯାଇଛି। ମାଆ ବହୁତ ମନ ଦୁଃଖ କରୁଛନ୍ତି। ଦେଖନ୍ତୁ କେମିତି ଅବସ୍ଥା ହେଇଛି। କଦଳୀ ଗଛ ବି ଭାଙ୍ଗି ପଡ଼ିଛି। ଯାହା ବି ହଉ ଫ୍ରେଣ୍ଡସ୍, ଏ ତ ପ୍ରକୃତିର ନିୟମ। ଆମେ ବା କ'ଣ କରିପାରିବା। କିନ୍ତୁ ମନ ଦୁଃଖ ହେଉଛି ଆଉ।